ହେବାକୁ ଯାଉଛି ଦେଶର ଅନ୍ୟତମ ବୃହତ୍ତମ ଶିଳ୍ପ ମହାକୁମ୍ଭ। ଏଥିରେ 9ଟି ଦେଶର ପ୍ରମୁଖ ଶିଳ୍ପ କ୍ଷେତ୍ରରେ ନାଁ କମେଇଥିବା ନାମୀ ଦାମୀ ବ୍ୟକ୍ତି ତଥା ଶିଳ୍ପପତି ନିବେଶକ ଏବଂ ଶିଳ୍ପଗୋଷ୍ଠୀର ମୁଖ୍ୟମାନେ ଏଥିରେ ଯୋଗ ଦେବେ ଏବଂ ଏହା ହେଉଛି ଓଡ଼ିଶାର ଜନତା ମଇଦାନରେ କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଇଏ ହେଉଛି ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣ। ସାର୍ ଇଣ୍ଡଷ୍ଟ୍ରିଆଲ ପଲିସି ନେଇ ଘୋଷଣା ନେଇ ଇଣ୍ଡଷ୍ଟ୍ରିଆଲ ପଲିସି ଗତକାଲି କ୍ୟାବିନେଟ୍ରେ ପାସ୍ ହେଇଛି, ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି 2022 ସେଇଟା ମଧ୍ୟ କାଲି ଆପଣ ଦେଖିବେ ସମସ୍ତଙ୍କ ପାଇଁ। ସାର୍ କାଲି ଘୋଷଣା ହେବ, ସାର୍ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, କାଲି ମୁଖ୍ୟମନ୍ତ୍ରୀ ଆସିବ ସକାଳ 6ଟାରୁ ଚାଲିବ। ଆପଣଙ୍କର ଯେଉଁ କଥା କହିଲେ ବିଭିନ୍ନ ସେକ୍ଟର ଡିସ୍କସନ୍ ଚାଲିବ, କାଲି ଉପରାଷ୍ଟ୍ରପତି ଯେଉଁ ଗେଷ୍ଟ ଆମର ଆସିଛନ୍ତି ରାଷ୍ଟ୍ରପତି ତାଙ୍କଠୁ ପ୍ରଥମ ଆରମ୍ଭ ହେବ। ତାପରେ ଯେଉଁ ବାରମ୍ବାର ଆପଣ ପ୍ରଶ୍ନ କିଏ କାଲି ଆପଣ ସେମାନେ ଦେଖିବେ, ସେମାନେ ଆସୁଛନ୍ତି କ'ଣ କହିବେ ଆପଣ ନିଜେ ଦେଖିବେ। ସାର୍ ପଲିସିରେ କ'ଣ କ'ଣ ରହିଛି ଇଣ୍ଡଷ୍ଟ୍ରିଆଲ ପଲିସିରେ, ନୂଆ ଇଣ୍ଡଷ୍ଟ୍ରିଆଲ ପଲିସିରେ? ରାତି ପାଇଲେ ଆପଣ ଜାଣିବେ, ଭଲରେ ରହୁ ଟିକେ, ଚାରି ଦିନ ଯେଉଁ ଚାଲିବ। କିନ୍ତୁ ଆପଣମାନଙ୍କ ସମସ୍ତଙ୍କ ଉତ୍ସାହଜନକ ସମର୍ଥନକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗଣମାଧ୍ୟମ ତରଫରୁ ଧନ୍ୟବାଦ ଜଣାଇବି କି ଏଇଟା କେବଳ ରାଜନୈତିକ ଚିନ୍ତାଧାରା ଗୋଟେ ନୁହେଁ,
ଏ ଓଡ଼ିଶା ଯୁବପିଢ଼ି ପାଇଁ ଗୋଟେ ଭବିଷ୍ୟତର କାର୍ଯ୍ୟପନ୍ଥା ହେବା ଏଇଟା ନିରନ୍ତର। ଇନ୍ଭେଷ୍ଟ ଇନ୍ ଓଡ଼ିଶା ଗୋଟେ ପଲିଟିକାଲ ସ୍ଲୋଗାନ କି ଗୋଟେ ଡିପାର୍ଟମେଣ୍ଟର ସ୍ଲୋଗାନ ନୁହେଁ। ଆଜି ହଉ ପାଞ୍ଚ ଦିନ ପରେ ଗୋଟେ ସ୍କିମାଟିକ ଜିନିଷ ନୁହେଁ, ଏହାକୁ ଆମକୁ ବାରମ୍ବାର କରିବାକୁ ପଡ଼ିବ। ଏବଂ ଆମ ଭିତରେ ଯେଉଁ ପ୍ରତିଭା ଅଛି ବା ଆମର ଯେଉଁ ଚାହିଦା ଅଛି, କିନ୍ତୁ ଆମ ଯୁବପିଢ଼ିକୁ କିଭଳି ଭାବରେ ସୁଦୃଢ଼ କରିବ, ଦେଶର ବା ରାଜ୍ୟର ଅର୍ଥନୀତି କେମିତି ସୁଦୃଢ଼ ହେବ, ସେ ଦିଗରେ ଏଇଟା ନିରନ୍ତର ପ୍ରୟାସ। ସରକାର ଏହାକୁ 2016 ମସିହାରୁ ଶିଶୁ ଆରମ୍ଭ କରିଛନ୍ତି ଏବଂ ଏଇଟା ସବୁଦିନ ଚାଲିବା ଉଚିତ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ମୋର ଆପଣମାନେ ସମସ୍ତେ ବନ୍ଧୁ ଉତ୍ସାହ ରହିବା ଉଚିତ, କାହିଁକି ୟା ଉପରେ ଓଡ଼ିଶାର ଭବିଷ୍ୟତ ପିଢ଼ି ଯେଉଁମାନେ ଅଛନ୍ତି ଯୁବପିଢ଼ି ସେମାନେ ଇନ୍ଭେଷ୍ଟ ଇନ୍ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ନିର୍ଭରଶୀଳ ରହିବେ। ଭୁବନେଶ୍ୱରରୁ ପ୍ରମୋଦ ପଟ୍ଟନାୟକ ସହ ଆଶୁତୋଷଙ୍କ ରିପୋର୍ଟ ସଂଘର୍ଷ ଟିଭି।